ମୁଁ ଆଜି ଆପଣମାନଙ୍କ ପାଇଁ ଏକ ଛୋଟ ଭିଡ଼ିଓଟି ନେଇକି ଆସିଛି। ସଂସ୍କୃତିରେ ଅଛି, ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ ନ ଚୈନଂ କ୍ଲିଦନ୍ୟାପୋ ନ ଶୁଷ୍ୟତି ମାରୁତଃ। ଏହାର ଅର୍ଥ ହେଲା, ଆତ୍ମାକୁ କୌଣସି ଅସ୍ତ୍ର କାଟିପାରେ ନାହିଁ, ଜଳ ତାକୁ ବୁଡ଼ାଇ ମାରିପାରେ ନାହିଁ କିମ୍ବା ଅଗ୍ନି ତାକୁ ଉଡ଼ାଇ ମାରିପାରିବ ନାହିଁ ଏବଂ ପବନ ମଧ୍ୟ ତାକୁ ଉଡ଼ାଇ ପାରିବ ନାହିଁ। ଲୋକମାନଙ୍କର ଧାରଣା କି ଶରୀର ମରିଗଲା, ତା ମାନେ ତା ସହିତ ଆତ୍ମା ମଧ୍ୟ ନଷ୍ଟ ହୋଇଗଲା। ଏହି ଧାରଣାକୁ ଭୁଲ ବୋଲି ପ୍ରମାଣ କରିବାକୁ ଯାଇ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଥିଲେ, ହେ ଅର୍ଜୁନ, ଜଣେ ଜଣକୁ ଅସ୍ତ୍ରଶସ୍ତ୍ର ଦ୍ୱାରା ମାରିଦେଲେ ଶରୀର ମରିଯାଏ, କିନ୍ତୁ ଆତ୍ମାର କୌଣସି କ୍ଷତି ହୁଏ ନାହିଁ। ଜଣେ ଜଣକୁ ଜଳରେ ବୁଡ଼ାଇ ମାରିଦିବେ, ତାହେଲେ ଶରୀର ମରିଯାଏ, କିନ୍ତୁ ଆତ୍ମାର କୌଣସି କ୍ଷତି ହୁଏ ନାହିଁ। ଯଦି ଜଣେ ଜଣକୁ ଅଗ୍ନିରେ ପୋଡ଼ାଇ ମାରିଦିଏ, ତାହେଲେ ଶରୀର ମରିଯାଏ, କିନ୍ତୁ ଆତ୍ମାର କିଛି କ୍ଷତି ହୁଏ ନାହିଁ। ମୋର ଏକ୍ଜାକ୍ଟଲି ହିସାବରେ କହିବାକୁ ଗଲେ, ସଠିକ୍ ଭାବରେ କହିବାକୁ ଗଲେ, ଆତ୍ମାକୁ କୌଣସି ଉପାୟରେ ମଧ୍ୟ କେହି ମଧ୍ୟ ମାରିପାରିବେନି। କାହିଁକି ନା ଆତ୍ମା ଏକ ବସ୍ତୁ ନୁହେଁ, ଆତ୍ମା ହେଉଛି ଶକ୍ତି। ରାଧେ ରାଧେ।